ଆସନ୍ତୁ ଶୁଣିବା ସୁପ୍ରସିଦ୍ଧ କଥାକାର ମନୋଜ ଦାସଙ୍କ ଗଳ୍ପ କିମ୍ଭୀରିଣୀ। ମାଇଲ ମାଇଲ ଜଳାଭୂଇଁ, ବାଲୁକା ପ୍ରାନ୍ତର ଓ ପାଣି କାଦୁଅ କିଛି ହିଁ ବିଶିଷ୍ଟ ସମାଜତତ୍ତ୍ୱବିତ୍ ଡାକ୍ତର ବ୍ୟାଟଷ୍ଟୋନ୍ଙ୍କୁ ବିଚଳିତ କରିପାରିନଥିଲା। ଯଥାକ୍ରମେ ଟ୍ରେନ୍, ଜିପ୍ ଓ ଶଗଡ଼ ଆରୋହଣ ଉତ୍ତାରୁ ସର୍ବଶେଷ ଏକ ମାଇଲ ପଦଯାତ୍ରା ଯୋଗେ ଅତିକ୍ରମ କରି ଡାକ୍ତର ବ୍ୟାଟଷ୍ଟୋନ୍ ଆମ ଗ୍ରାମରେ ପଦାର୍ପଣ କଲେ। ପାଶ୍ଚାତ୍ୟର ଏକ ନଭଶ୍ଚୁମ୍ବୀ ଅଟ୍ଟାଳିକାମୟ ସହରରେ ଆଜନ୍ମ ବିତାଇଥିବା ଡାକ୍ତର ବ୍ୟାଟଷ୍ଟୋନ୍ ଭାରତବର୍ଷକୁ ଆସିବା ପରେ ପରେ ଏକ ନିପଟ ପଲ୍ଲୀଗ୍ରାମ ଦେଖିବା ସକାଶେ ସଦୟ ଇଚ୍ଛା ପ୍ରକାଶ କରିଥିଲେ। ଆମ ଛାତ୍ର ଜୀବନର ଭାରତବର୍ଷରେ ସହର ଓ ଗ୍ରାମ ଭିତରର ବ୍ୟବଧାନ ଆଜି ଭଳି ସଙ୍କୁଚିତ ନଥିଲା। ବିଶାଳ ନାଲି ତ୍ରିକୋଣ, ରାଜନୀତିବିତ୍, ସ୍ୱଳ୍ପ ସଞ୍ଚୟ ଓ ସିଗାରେଟ୍ର ବହୁରଙ୍ଗୀ ବିଜ୍ଞାପନ ଓ ଲାଉଡସ୍ପିକର ଅଧ୍ୟୁଷିତ ଆଜିର ପଲ୍ଲୀ ଯେପରି ସହରର ବିକୃତ ପ୍ରତିଧ୍ୱନିରେ ପରିଣତ ହୋଇଛି ସେତେବେଳେ ସେପରି ହୋଇନଥିଲା। ଆମ ଘର ବାରନ୍ଦାରେ ଏକ ଆରାମ ଚୌକିରେ ବସି ଡାକ୍ତର ବ୍ୟାଟଷ୍ଟୋନ୍ ପ୍ରତି 5-10 ମିନିଟରେ ଥରେ ଉଚ୍ଚାରଣ କରୁଥିଲେ, ଚମତ୍କାର ବିସ୍ମୟକର। ତାଙ୍କ ଚମତ୍କାର ଅନୁଭବ ଓ ବିସ୍ମୟର ହେତୁ ସମ୍ପର୍କରେ ତାଙ୍କୁ କିଛି ଜିଜ୍ଞାସା କରିବାର ପ୍ରୟୋଜନ ନଥିଲା। ପୂର୍ବରୁ ପଶ୍ଚିମ ଦିଗନ୍ତ ଯାଏ ସମଗ୍ର ଆକାଶକୁ ଜଣେ ଯେତେ ସମୟ ଇଚ୍ଛା ଏକାଧିକ୍ରମେ ଅବଲୋକନ କରିପାରେ ଏହା ଥିଲା ଚମତ୍କାର। ଶତାଧିକ ଗୋରୁଗାଈ ଜଣେ ମାତ୍ର କ୍ଷୁଦ୍ର ଜଗୁଆଳ ଟୋକାକୁ ମାନ୍ୟ କରି ବିସ୍ତୃତ ପ୍ରାନ୍ତର ଭିତର ଦେଇ ସୁଶୃଙ୍ଖଳ ଗତିରେ ଚାଲିପାରନ୍ତି ଏହା ଥିଲା ବାଳୁତ କାଳର ପାଇଡ୍ ପାଇପର ଗୀତ ପଢ଼ି ତାକୁ ବିଶ୍ୱାସ କରିନେବାର ଅଭିଜ୍ଞତା ତୁଲ୍ୟ ବିସ୍ମୟ। ଏବଂ ଆମ ଗାଁର ଶତକଡ଼ା 97 ଅଧିବାସୀ ରେଳଗାଡ଼ି ଓ ସିନେମା ଏ ଉଭୟ ଅନୁଷ୍ଠାନ ସଂଦର୍ଶନ ନକରି ମଧ୍ୟ ବିନା ସୂଚନାରେ କାଳତିପାତ କରୁଛନ୍ତି, ଏ ଆବିଷ୍କାର ଥିଲା ତତୋଧିକ ବିସ୍ମୟ। ତେବେ ସାହେବଙ୍କ ପାଇଁ ସର୍ବୋପରି ବିସ୍ମୟକର ଅଭିଜ୍ଞତା ହୋଇଥିଲା ଆମ ଗ୍ରାମର ଆଦର୍ଶ ନିମ୍ନ ପ୍ରାଥମିକ ବିଦ୍ୟାଳୟର ହେଡ୍ ପଣ୍ଡିତ ମକୁ ମିଶ୍ର ମହୋଦୟଙ୍କ ସହିତ ଏକ ସାକ୍ଷାତକାର, ଯିଏକି ଡାରୱିନ୍, ମାର୍କ୍ସ, ଫ୍ରଏଡ୍, ଆଇନଷ୍ଟାଇନ୍ ଏବଂ ବର୍ଣ୍ଣାର୍ଡସ ଏ ପଞ୍ଚପୁରୁଷଙ୍କ ମଧ୍ୟରୁ ଜଣଙ୍କର ନାମ ମଧ୍ୟ ନ ଶୁଣି 40 ବର୍ଷ ଶିକ୍ଷକତା କରିଆସିଥିଲେ। ଆମ ଗ୍ରାମରେ ଦିନେ ଜଣେ ନିପଟ ସାହେବଙ୍କର ଆବିର୍ଭାବ ଘଟିବ ଏକଥା ଗ୍ରାମବାସୀଗଣଙ୍କର ପ୍ରମତ୍ତ କଳ୍ପନା ଭିତରକୁ ବି ଆସିନଥିଲା। ଅର୍ଦ୍ଧଶତାବ୍ଦୀ ତଳର ପ୍ରଳୟଙ୍କରୀ ଝଡ଼, ତାହାର 2 ଦଶନ୍ଧି ପରେ ଆମ ଗ୍ରାମ ସନ୍ନିକଟସ୍ଥ ଏକ ଦେବ ମନ୍ଦିରର ଆକସ୍ମିକ ପତନ, ଏପରିକି ଭାରତର ଭାଗ୍ୟ ଦିଗ୍ବଳୟରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଅଭ୍ୟୁଦୟ, ଏ ସମସ୍ତ ଘଟଣା ଦୁର୍ଘଟଣା ସମ୍ପର୍କରେ ନିର୍ଭୁଲ ଭବିଷ୍ୟବାଣୀ ଶୁଣାଇଥିବା ମାଳିକା ମଧ୍ୟ ଏଭଳି ସମ୍ଭାବନା ସମ୍ପର୍କରେ ନୀରବ ଥିଲା। କିମ୍ବାଶ୍ଚର୍ଯ୍ୟ ଯେ ଆମ ଗ୍ରାମର 20 ସରିକି ସୁଧିଜନେ ସାହେବଙ୍କ ଆଗରେ ମୁଖ୍ୟତଃ ପଦ୍ମାସନ ରୂଢ଼ ହୋଇ ତାଙ୍କୁ କେବଳ ହାଁ କରି ଅନାଇ ବସି ରହିବେ। ସେମାନଙ୍କ ଏତାଦୃଶ ନିରୀକ୍ଷଣ ପଦ୍ଧତି ଯେ ନିରୀହ ଆମୋଦ ସମ୍ଭୂତ, ଏ କଥା ସାହେବ ବୁଝୁଥିଲେ ଓ ମୃଦୁ ହସି ମୋତେ ଏକାଧିକ ବାର କହିଥିଲେ, ମୁଁ ଏଡ଼େ ମନଲୋଭା, ଏ କଥା କି ପୂର୍ବରୁ ଜାଣିଥିଲି? ମୁଁ ଯଦି ନୃତ୍ୟ ବିଦ୍ୟା ଶିଖିଥାନ୍ତି ତେବେ ଏଇଭଳି ଭଲ ଲୋକମାନଙ୍କୁ ଆପ୍ୟାୟତ କରିବା ପାଇଁ ବହେ ନାଚନ୍ତି। ଆମ ଗ୍ରାମବାସୀଙ୍କ ପ୍ରତି ଏଇଭଳି ମମତାବଦ୍ଧ ହୋଇପଡ଼ୁଥିବା ସାହେବ ହଠାତ୍ ପଚାରିଲେ, ଆଚ୍ଛା ବାବୁ, ଏ ବ୍ୟକ୍ତିମାନେ ସମସ୍ତେ ଭୂତପ୍ରେତରେ ବିଶ୍ୱାସ କରନ୍ତି? ମୁଁ ଅନୁବାଦକ ହିସାବରେ ଥିଲି ଏକାନ୍ତ ବିଶ୍ୱସ୍ତ। ପ୍ରଶ୍ନଟି ଅବିକଳ ଭାଷାନ୍ତରିତ କରିଦେବା ମାତ୍ରେ ସଭିଏ ନାହିଁ କଲେ। ସାହେବ ସଳଖି ବସିଲେ, ଜଣାଗଲା ଏଥର ତାଙ୍କର ହାଁ କରିବା ପାଳି। କିଛି ସମୟ ପରେ ସେ ମୋତେ କହିଲେ, ଜାଣିଛ ବାବୁ, ଏମାନେ ମୋ ଦେଶର ଲୋକଙ୍କଠାରୁ ଅଧିକ ପ୍ରଗତିଶୀଳ। ବିଶ୍ୱାସ କର, ଆମ ଦେଶର ଶତକଡ଼ା 50ରୁ ବେଶୀ ଭାଗ ଲୋକେ ପ୍ରକାଶ୍ୟରେ ହେଉ ବା ଗୋପନ ରଖି ହେଉ ଭୂତପ୍ରେତରେ ବିଶ୍ୱାସ କରନ୍ତି। ଆଚ୍ଛା ବାବୁ, ପଚାରିଲ, ଏମାନେ ସମସ୍ତେ ଭଗବାନରେ ବିଶ୍ୱାସ କରନ୍ତି? ମୁଁ ସାହେବଙ୍କ ପ୍ରଶ୍ନ ଭାଷାନ୍ତରିତ କଲି। ଲୋକେ ସ୍ତବ୍ଧ ହୋଇ ବସି ରହିଲେ, ଅର୍ଥାତ୍ ଏମାନେ ନିଶ୍ଚିତ ନୁହନ୍ତି, ସନ୍ଦେହୀ। ସାହେବ ସେମାନଙ୍କର ନିରବତାର ଅର୍ଥ ନିଜକୁ ନିଜେ ବୁଝାଇଦେଲେ ଓ ସପ୍ରଶଂସ କଣ୍ଠରେ ମୋତେ କହିଲେ, ବିଶ୍ୱାସ କର ବାବୁ, ମୋ ଦେଶର ଲୋକେ ସିନା ଉପରକୁ ବସ୍ତୁବାଦୀ ଦେଖାଯାଆନ୍ତି, କିନ୍ତୁ ସେତିକିବେଳେ ଆମ ଗ୍ରାମର ସୁଧିଜନେ ସେମାନଙ୍କ ପ୍ରଥମୋକ୍ତ ସଂକ୍ଷିପ୍ତ ଉକ୍ତି ଓ ପରବର୍ତ୍ତୀ ନିରୁକ୍ତିର ବ୍ୟାଖ୍ୟା ଦେବାକୁ ଆରମ୍ଭ କରିଦେଲେ। ଭୂତପ୍ରେତଙ୍କୁ
ବିଶ୍ୱାସ କଣ ସାହେବ? ସେମାନଙ୍କର ବିବେକ ଥାଏ ନା ବିବେକ ଥାଏ? ତମେ କି ପରତି ଯିବ ସାହେବ? ମୋ ସମ୍ପର୍କୀୟ ଭାଇ ମୋ ଆପଣା ବାପାର, ନିଜ ମାମୁଁର, ନିଜ ଜୁଆଇଁର ଖୁଦ୍ ଖୋଦ୍ ପୁତୁରା, ଏକା ତକିଆରେ ମୁଣ୍ଡ ଦେଇ ଶୋଇବାଠୁ ଆରମ୍ଭ କରି ତା ବାହାଘର ବେଳେ ସବୁ ସଉଦା କରିବା ପର୍ଯ୍ୟନ୍ତ କ'ଣ ମୁଁ ନ କରିଛି ଶଳାଟି ପାଇଁ? ଅଥ କିଏ ନ ଜାଣେ ଯେ ମରି ଭୂତ ହୋଇ ଶଳାଟି ଆମ ଗାଁର କୋଟି କୋଟି ଲୋକଙ୍କ ଭିତରୁ ମୋତେ ହିଁ ହଇରାଣ କରିବା ପାଇଁ ମନୋନୀତ କଲା? କିଏ ନ ଜାଣେ ଯେ ପୁରା ବର୍ଷଟିଏ ପର୍ଯ୍ୟନ୍ତ ମୁଁ ଅଧା ଅଧି ଖର୍ଚ୍ଚ ଦେଇ ତା ବର୍ଷିକିଆ ଜାକଜମକରେ କରି ତା ଆତ୍ମାକୁ ସନ୍ତୁଷ୍ଟ କରିଦେବା ପର୍ଯ୍ୟନ୍ତ ରାତିରେ କେବେ ବି ବାଡ଼ି ପଟକୁ ବାହାରୁ ନଥିଲି, ଏକ ପାଇଁ ନୁହେଁ କି ଦୁଇ ପାଇଁ ବି ନୁହେଁ। କିଏ ନ ଜାଣେ ଏକଥା? ନା ସାହେବ, ତୁମେ ଯେତେହେଲେ ବିଦେଶୀ ଲୋକ, ତମେ ଆମ ଦେଶର ଭୂତପ୍ରେତଙ୍କୁ ବିଶ୍ୱାସ କରି ବସିବା ଠିକ୍ ହେବ ନାହିଁ। ସେମାନେ ସୁଯୋଗ ପାଇଲେ ସେମାନଙ୍କୁ ବସ କରି ରଖିଥିବା ଗୁଣିଆଙ୍କର ବେକ ବି ମୋଡ଼ିଦେଇ ମାରିଦେଇପାରିବେ। ଅବଶ୍ୟ ଦୟାଳୁ ପରୋପକାରୀ ଭୂତପ୍ରେତ ନାହାନ୍ତି ବୋଲି କହିହେବ ନାହିଁ। ମୋ ପିଲାବେଳେ ମୁଁ ଖୋଦ୍ ଲଙ୍ଗୁଳି ବାବାଙ୍କୁ ଦେଖିଛି। ବାବୁ, ତମେ ସାହେବଙ୍କୁ ଉତ୍ତମ ରୂପେ ସମଝାଇ ଦିଅ, ସେ ମହାପୁରୁଷ ନିର୍ମଳ ଉଲଗ୍ନ ଥିଲେ। ମୁଁ ତାଙ୍କୁ ଦେଖିଲା ବେଳକୁ ତାଙ୍କ ଉମର 200 ବର୍ଷରୁ ଉର୍ଦ୍ଧ। ସେ ମହାପୁରୁଷଙ୍କ ଜନ୍ମ ବୃତ୍ତାନ୍ତ ବଡ଼ ବିଚିତ୍ର ସାହେବ। ସେତେବେଳେ ଦେଶରେ ମହାମାରୀ ଲାଗିଥାଏ, ତାଙ୍କ ଗର୍ଭବତୀ ମା ମରିଗଲେ ଭାବି ପରିବାରର ଲୋକେ ତାଙ୍କୁ ନେଇ ମଶାଣିରେ ଫୋପାଡ଼ି ଦେଇ ଆସିଲେ। ପରେ ପରେ ମହାତ୍ମା ଜନ୍ମ ହୋଇ ରଡ଼ି କରିଛନ୍ତି ରାତିଟାଏ ଦିନଟାଏ। ତାପରେ ଅନ୍ୟ ଏକ ଶବ ନେଇ ମଶାଣିକୁ ଯାଇ ଲୋକେ ମଲା ମା କୋଳରୁ ମହାତ୍ମାଙ୍କୁ ତୋଳି ଆଣିଲେ। କହିଲେ, ଦେଖି ସାହେବ, ମହାତ୍ମାଙ୍କୁ 24 ଘଣ୍ଟା କାଳ କିଏ ରକ୍ଷା କଲା? ଗ୍ରାମରେ ଜଣେ ସ୍ୱଭାବ ତାର୍କିକ ପ୍ରବୀଣ ସାହେବଙ୍କ ପାଖକୁ ଘୁଞ୍ଚି ଘୁଞ୍ଚି ଆସି ଚ୍ୟାଲେଞ୍ଜ ଦେଲା ଭଳି ଭଙ୍ଗୀରେ ଉପରୋକ୍ତ ପ୍ରଶ୍ନ କଲେ ଓ ନିଜେ ତାର ଉତ୍ତର ଦେଲେ। ପୁଣି ଭୂତପ୍ରେତଙ୍କ ପଞ୍ଚାୟତ ନିଶ୍ଚୟ, ଲଙ୍ଗୁଳି ବାବା ସାରା ଜୀବନ ଆଉ ମଣିଷଙ୍କ ସହିତ ନା କଥା କହିଲେ ନା ଲୁଗାପଟା ପିନ୍ଧିଲେ। ନିହାତି କଥାବାସା ହେବାକୁ ମନ ହେଲେ ଗୁଲୁଗୁଲୁ କରି ଅଦୃଶ୍ୟ ଆତ୍ମାମାନଙ୍କ ସହିତ କଥାବାସା ହୁଅନ୍ତି। ଆଉ ଭଗବାନଙ୍କ ଉପରେ ଯେ ବିଶ୍ୱାସ ଅବିଶ୍ୱାସ କଥା ଉଠେଇଲେ ସାହେବ, ଭଗବାନ କ'ଣ ମହାଜନ ଆମେ ଖାତକ, ନା ଆମେ ମହାଜନ ଭଗବାନ ଖାତକ ଯେ ତାଙ୍କ ସହ ବିଶ୍ୱାସ ଅବିଶ୍ୱାସ ପ୍ରଶ୍ନ ଉଠିବ? ସେ ପୃଥିବୀ ସୃଜିଲେ, ଆମକୁ ପୃଥିବୀକୁ ଆଣିଲେ, ପୁଣି କୁଆଡ଼େ ବୋଲି କୁଆଡ଼େ ନେଇଯିବେ, ପୁଣି ଆଣିବେ, ପୁଣି ସମସ୍ତେ ଏକତାଳରେ ମୁଣ୍ଡ ଏପଟ ସେପଟ କରି ପଣ୍ଡିତଙ୍କର ଏ ବ୍ୟାଖ୍ୟାକୁ ସମର୍ଥନ ଜଣାଇଲେ। ମୁଁ ଯଥାସାଧ୍ୟ ଅନୁବାଦ କଲି। ସାହେବ ପୁଣି ଆରାମ ଚୌକିରେ ଆଉଜି ପଡ଼ିଲେ ଓ କହିଲେ, ଆଶ୍ଚର୍ଯ୍ୟ ଚମତ୍କାର ସାହେବ, ନଈ ସେପାରିରେ ଯେଉଁ ମଶାଣୀ, ସେଇଠି ଲଙ୍ଗୁଳି ବାବା ଜନ୍ମ ହୋଇଥିଲେ। ଆମ କଥାରେ ତମର ବିଶ୍ୱାସ ହେଉନଥିଲେ ତମେ ନିଜେ ଯାଇ ସେ ଜାଗା ଦେଖିପାର, ଜଣେ ଗ୍ରାମବାସୀ କହିଲେ। ନଈ ପ୍ରସଙ୍ଗ ପଡ଼ିବା କ୍ଷଣି ସାହେବ ପୁଣି ସଳଖି ବସିଲେ। ମୋତେ କହିଲେ, ଆଗାମୀକାଲି ମୋର ଗରମ ପାଣି ଲୋଡ଼ା ନାହିଁ, ତମ ନଈ ପାଣି ଭାରି ସ୍ୱଚ୍ଛ, କାଲି ସେଇଥିରେ ଡୁବ ଦେବା। କିମ୍ଭୀର ନାହାନ୍ତି ତ? ଗାଁ ସହିତ ପିଲାବେଳୁ ମୋର ବିଶେଷ ସମ୍ପର୍କ ନଥିଲା, ମୁଁ ତେଣୁ କିମ୍ଭୀର ବିଷୟରେ ଗ୍ରାମବାସୀଙ୍କୁ ପଚାରିଲି। ସେମାନେ ମୋ ପ୍ରଶ୍ନରେ ଅପମାନ ବୋଧ କଲା ଭଳି ଭାବ ପ୍ରକାଶ କରି ପ୍ରତିବାଦ ସ୍ୱରରେ କହିଲେ, ବାବୁ, ତମେ ତ ବହେ ପାଠ ପଢ଼ିଛ, କିମ୍ଭୀର ନଈରେ ନ ରହି କ'ଣ ପାହାଡ଼ ଉପରେ ରହନ୍ତେ? କିନ୍ତୁ ବାବୁ, କିମ୍ଭୀର କ'ଣ ଆମ ଗାଁର ଲୋକଙ୍କର କିଛି ଅନିଷ୍ଟ କରେ? ଯେ ଯାଏଁ କିମ୍ଭୀରିଣୀ ବୁଢ଼ୀ ବଞ୍ଚିଛି, ସଭିଏ ଗ୍ରାମର ଏକ ନିର୍ଦ୍ଦିଷ୍ଟ ଦିଗକୁ ନିଜ ନିଜର ଉଦ୍ୟତ ଅଙ୍ଗୁଳିମାନ ନିର୍ଦ୍ଦେଶ କଲେ। ମୁଁ ଆମ ଲୋକଙ୍କର ବିବୃତ୍ତିକୁ ପୁରାପୁରି ଅନୁବାଦ କରିବାକୁ ଚାହୁଁନଥିଲି। କିମ୍ଭୀରଠାରୁ କୌଣସି ଅନିଷ୍ଟ ଆଶଙ୍କା କରିବା ଦରକାର ନାହିଁ, ସାହେବଙ୍କୁ ଖାଲି ଏତକ କହିଦେଲି। ସାହେବ କିନ୍ତୁ ଇତିମଧ୍ୟରେ ଗ୍ରାମବାସୀଙ୍କ କଥାବାର୍ତ୍ତାର ସମଗ୍ର ରସାସ୍ୱାଦନ କରିବାରେ ଆଗ୍ରହୀ ହୋଇ ଉଠିଥିଲେ। ପୁଣି ଏକ ନିର୍ଦ୍ଦିଷ୍ଟ ଦିଗକୁ ସେମାନଙ୍କର ସମବେତ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ସାହେବଙ୍କ ଦୃଷ୍ଟି ଏଡ଼ାଇ ନଥିଲା। ଅଗତ୍ୟା ମୁଁ ଯାହା ଜାଣିଥିଲି କହିଲି, ଡାକ୍ତର ବ୍ୟାଟଷ୍ଟୋନ୍ ସେ ଗୋଟାଏ ହାସ୍ୟକର ବ୍ୟାପାର, ଆପଣ ତ ବୁଝିସାରିବେଣି ଆମ ଲୋକେ କେତେ ସରଳ ବିଶ୍ୱାସୀ। ଅନେକ ଦିନ ତଳର କଥା, ନଈକୂଳରେ ରହୁଥିଲେ ଏକ ଗରିବ ଦମ୍ପତି, ସେମାନଙ୍କର ଗୋଟିଏ ବୋଲି ଝିଅ। 3 ବର୍ଷ ବୟସରେ ବିବାହ ହୋଇ ସେ 5 ବର୍ଷ ବେଳକୁ ବିଧବା ହୋଇ ସେମାନଙ୍କ ପାଖରେ ରହିଥିଲା। ଯେତେବେଳେ ଝିଅଟି ଯୁବତୀ ଦିନେ ନଈରେ ଗାଧୋଇବା ବେଳେ ତାକୁ କିମ୍ଭୀର ଟାଣି ନେଇଯିବାର ଲୋକେ ଦେଖିଲେ, ସମସ୍ତେ ଭାବିଲେ ସେ ଚିରକାଳ ପାଇଁ ଗଲା। କିନ୍ତୁ 10 ବର୍ଷ ପରେ ହଠାତ୍ ଦିନେ ସେ ଆସି ଗାଁରେ ଦେଖାଦେଲା। ସେତେବେଳକୁ ତା ବାପା ମଲାଣି, ବୋଉ ମରିବାକୁ ଯାଉଛି,
ନଈକୂଳରେ ତାଙ୍କ ଛୋଟିଆ ଘରଟି ଭାଙ୍ଗି ପଡ଼ିଲାଣି। ଝିଅ ବୋଉର ଯଥାସାଧ୍ୟ ସେବା କଲା, କିନ୍ତୁ ତାକୁ ବଞ୍ଚାଇ ରଖିପାରିଲା ନାହିଁ। ସେଇ ଭଙ୍ଗା ଘର ଭିତରେ ବସି ସେ କନ୍ଦାକଟା କରୁଥାଏ। ଦୁଇ ଦିନ ପରେ ଦିନେ ତା ଘର ପଛପଟେ ନଈ ବନ୍ଧ ଉପରେ ଗୋଟାଏ ବୁଢ଼ା କିମ୍ଭୀର ନଈରୁ ଉଠିଆସି ବୁଲୁଥିଲା ବେଳେ ବନ୍ଧ ଏପଟକୁ ଖସି ପଡ଼ିଲା। ଲୋକେ ତାକୁ ପିଟି ପିଟି ମାରି ପକାଇଲେ। ଝିଅଟି ବୋଧହୁଏ ବାପା ବୋଉଙ୍କ ବିହୁନେ ଦୁଃଖରେ କାହା ସହିତ କିଛି କଥାବାର୍ତ୍ତା ନ କରି ବସି କାନ୍ଦୁଥାଏ। କେମିତି କେଜାଣି ଗୋଟାଏ ଅପୂର୍ବ କାହାଣୀ ପ୍ରଚାର ହୋଇଗଲା। 10 ବର୍ଷ ଘର କରିବା ପରେ ଝିଅ ବାପ ଘରକୁ ଆସିଥିଲା ବେଳେ କିମ୍ଭୀର ବି ଟିକିଏ ଜୁଆଇଁ ପଣିଆ କରି ଚାଲି ଆସିଥିଲା ଯେ ମଲା। ସ୍ତ୍ରୀ ଲୋକଟି ଏବେ ବି ବଞ୍ଚିଛି, ବୟସ ସମ୍ଭବତଃ 90 ପାଖାପାଖି। ତାକୁ ସମସ୍ତେ କିମ୍ଭୀରିଣୀ ବୋଲି କହନ୍ତି। କାଳକ୍ରମେ ୟା ବି ବିଶ୍ୱାସ କରିନିଆଯାଇଛି ଯେ କିମ୍ଭୀରିଣୀ ପ୍ରତି ସମ୍ମାନ ଦେଖାଇ ଅନ୍ୟ କିମ୍ଭୀରମାନେ ଏ ଗାଁର ଲୋକଙ୍କର ଅନିଷ୍ଟ କରନ୍ତି ନାହିଁ। ଗାଁ ଲୋକେ ପାଳି କରି ବୁଢ଼ୀକୁ ସକାଳେ ସଞ୍ଜେ ଖାଇବାକୁ ଦେଇ ଆସନ୍ତି। ଅପୂର୍ବ, ଅପୂର୍ବ, ଅପୂର୍ବ ସାହେବ ଉଚ୍ଚାରିଲେ ଓ ପଚାରିଲେ, କିନ୍ତୁ ସେହି 10 ବର୍ଷ କାଳ ସ୍ତ୍ରୀ ଲୋକଟି ଥିଲା କେଉଁଠାରେ ଜାଣେ ନା, କେହି ବି ଜାଣନ୍ତି କି ନା ମୋର ସନ୍ଦେହ। ମୋର ମନେ ହୁଏ ଲୋକେ ଏପରି ଗଳ୍ପକୁ ଏଡ଼େ ସୁରୁଖୁରୁରେ ଗ୍ରହଣ କରିନେଇଛନ୍ତି ଯେ କେହି ବୁଢ଼ୀକୁ ସେ ସମ୍ପର୍କରେ କିଛି ପଚାରିନାହାନ୍ତି। ପ୍ରବଳ ଉତ୍ସାହରେ ଅଥଚ ମିନତି ଭରା କଣ୍ଠରେ ସାହେବ ମୋତେ କହିଲେ, ବାବୁ, ବୁଢ଼ୀର ସେହି 10 ବର୍ଷର ଜୀବନ କାହାଣୀ ଉଦ୍ଧାର କରାଯାଉ, ଏତକ ନ ହୋଇପାରିଲେ ମୋର ବଡ଼ ଅବଶୋଷ ରହିଯିବ। ଜହ୍ନ ଉଠିବାକୁ କିଛି ଡେରିଥାଏ। ଟର୍ଚ୍ଚଟିଏ ଧରି ମୁଁ ସାହେବଙ୍କ ଆଗେ ଆଗେ ଚାଲିଲି। ପ୍ରଥମେ ଗୋଟିଏ ନିରହଙ୍କର ନିର୍ଭୁକ କୁକୁର ଓ ଦ୍ୱିତୀୟ ଥର ଏକ ଜନପଦମୁଖୀ କଚ୍ଛପକୁ ଝୁଣ୍ଟି ଭୂପତିତ ହେଉ ହେଉ ସାହେବ ସମ୍ଭାଳିଗଲେ, କିନ୍ତୁ ସେ ଆମୋଦିତ ହିଁ ହେଲେ। ଡିବିରିଟିଏ ଜାଳି ଆଣ୍ଠୁ ଉପରେ ଚିବୁକ ରଖି ବୁଢ଼ୀ ବସିଥିଲା, ଆମକୁ ଦେଖି ହସିଦେଲା। ଆମେ ତା ସାମ୍ନାରେ ଚକା ପାରି ବସିଗଲୁ ଓ ବୁଢ଼ୀର ପଥୁରୀରେ ଆମେ ସାଥିରେ ନେଇଥିବା ଦୁଧ ଭାତ ଓ କଦଳୀ ଚକଟା ଅଜାଡ଼ିଦେଲୁ। ବୁଢ଼ୀ ପୁଣି ହସିଦେଲା। ବୁଢ଼ୀ ମା, ଆମେ ଆସିଛୁ ତମଠୁ କିଛି କଥା ଶୁଣିବୁ ବୋଲି। ଏଇ ଯେଉଁ ଭଦ୍ରଲୋକ, ଇଏ ଜଣେ ଅସଲି ସାହେବ, ବିଚରା 7 ସମୁଦ୍ର ସେପାରିରୁ ଆସିଛନ୍ତି, ବଡ଼ ଇଚ୍ଛା ତମଠୁ କିଛି ଗପ ଶୁଣିବେ। ବୁଢ଼ୀ ମୁହଁରେ କୌଣସି ବିସ୍ମୟ ବା ଦ୍ୱିଧା ପ୍ରକଟିତ ହେଲା ନାହିଁ। ମୁଁ ତମମାନଙ୍କୁ ରାଜପୁତ୍ର ଓ ସପନପୁରୀର ରାଜକୁମାରୀ କଥା ଶୁଣାଇବି, ସେ ସଙ୍ଗେ ସଙ୍ଗେ ପ୍ରସ୍ତାବ ଦେଲା। ଆରେ ନାଇଁ ନାଇଁ ବୁଢ଼ୀ ମା, ତମେ ତ ଜାଣ ତମକୁ ସଭିଏଁ କିମ୍ଭୀରିଣୀ ବୋଲି କହନ୍ତି। ହା ହା, କିନ୍ତୁ ପ୍ରକୃତରେ ଯେଉଁ 10 ବର୍ଷ ତୁମେ ହଜି ଯାଇଥିଲ ସେ 10 ବର୍ଷ କାଳ କେଉଁଠି ଥିଲ, କ'ଣ କରୁଥିଲ, ସେଇ କଥା ଶୁଣାଅ, ମୁଁ କହିଲି। ବୁଢ଼ୀର ଶ୍ରବଣ ଶକ୍ତି ସ୍ୱାଭାବିକ ମନେ ହେଲା। ତାର କଥନ ଭଙ୍ଗୀର ସାବଲୀଳତା ଗୋଟାଏ ବି ଦାନ୍ତ ନଥିବା ସତ୍ତ୍ୱେ ମୋତେ ମୁଗ୍ଧ କଲା। ବୁଢ଼ୀ 2-4 ପଦ କହିବା ପରେ ମୁଁ ଇଂରାଜୀ କରିଦେଉଥାଏ। ଡାକ୍ତର ବ୍ୟାଟଷ୍ଟୋନଙ୍କର ନିର୍ଦ୍ଦେଶ ଥିଲା ଗୋଟାଏ ଶବ୍ଦ ବି ମୁଁ ଯେପରି ଛାଡ଼ି ନଯାଏ। କିମ୍ଭୀର ତ ମୋତେ ନେଇଗଲା ବାପା, 7 ତାଳ ପାଣି ତଳକୁ ତଳକୁ, କେମିତି କେ ଜାଣି ମୋର ଯେତେବେଳେ ନାଇଁ ନାଇଁ ବୁଢ଼ୀ ମା, ମୁଁ ବାଧା ଦେଇ କହିଲି, ଆମେ କାହାଣୀ ଶୁଣିବାକୁ ଚାହୁଁନା, ପ୍ରକୃତରେ କ'ଣ ହୋଇଥିଲା, ଅର୍ଥାତ୍ ତୁମକୁ କିମ୍ଭୀର ଟାଣି ନେଇଯିବା ପରେ ତମେ କେମିତି ଖସିଗଲ, 10 ବର୍ଷ କେଉଁ ଅବସ୍ଥାରେ ବିତାଇଲ, ସେଇ କଥା। ବୁଢ଼ୀର କଥନ ଭଙ୍ଗୀରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସେ କହିଚାଲିଲା, 7 ତାଳ ପାଣି ତଳେ ବାପା, ମୋର ଯେତେବେଳେ ଜ୍ଞାନ ହେଲା ସେତେବେଳକୁ ମୁଁ ଦେଖିଲି କିମ୍ଭୀର ମୋତେ ଏକ ଧ୍ୟାନରେ ଅନାଇ ରହିଛି। କ'ଣ ହେଲା କେଜାଣି ମୁଁ ତା ଆଡ଼ୁ ଆଖି ଫେରାଇ ପାରିଲି ନାହିଁ। ବୁଢ଼ୀ ମା, ତୁମେ କୁମ୍ଭୀର କବଳରୁ କେମିତି ଖସିଲ, ସେ କଥା ଯଦି ମନେ ନାହିଁ ଅନ୍ତତଃ ଖସିଯିବା ପରେ କ'ଣ କଲ ସେତକ କୁହ, ମୁଁ ପୁଣି ବାଧା ଦେଇ ତାକୁ କହିଲି। ଖସି ଆଉ କେଉଁଠି ଯାଇପାରିଲି ବାପା, କ'ଣ ହେଲା ମୁଁ ତ ଆଉ ତା ଆଡ଼ୁ ଆଖି ଫେରାଇ ପାରିଲି ନାହିଁ। 7 ତାଳ ପାଣି ତଳେ ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଦିବା ନାହିଁ, ରାତି ବି ନାହିଁ, ତେଣୁ କେତେ କାଳ ସେମିତି ବିତିଲା ଜାଣେ ନାହିଁ। ମୁଁ ଆଉ ବୁଢ଼ୀକୁ ବାଧା ଦେଲି ନାହିଁ। ବୁଢ଼ୀର ବକ୍ତବ୍ୟର ଅବାଧ୍ୟତା ଯେ ତାହାର କାରଣ ତା ନୁହେଁ। ଯେଉଁଭଳି ଏକାଗ୍ରତା ସହକାରେ ସାହେବ ତା କାହାଣୀ ଗିଳିଯିବାର ମୁଁ ଅନୁଭବ କଲି, ତାହା ହିଁ ତାହାର ହେତୁ। ସେଇ ମୃଦୁ ଆଲୁଅରେ ଆମ 3 ଜଣଙ୍କର ଛାଇ କାନ୍ଥରେ ଦୋହଲୁଥାଏ। ମୁଁ ନିରାସକ୍ତ ଭାବରେ ବୁଢ଼ୀର ବକ୍ତବ୍ୟ ଅନୁବାଦ କରିଯାଉଥାଏ। ମଝିରେ ମଝିରେ କଦାଚିତ୍ ନଈରୁ ନୌକାର ଅପଶ୍ରୟମାଣ ଶବ୍ଦ ଶୁଭିଲେ ବୁଢ଼ୀ ରହିଯାଉଥାଏ, ଯେମିତି ନଈର ସେଇ ଉଚ୍ଛଳ ଡାକ ତାର ସ୍ମୃତିକୁ ଶାଣିତ କରିଦେଉଥାଏ। ବୁଢ଼ୀ 1.5 ଘଣ୍ଟା ବ୍ୟାପୀ ଗପି ଚାଲିଲା।
ଆମ ଗାଁ ତୁଠରୁ 9 କ୍ରୋଶ ଦୂରରେ ଅଛି ଯେଉଁ ବିରାଟ ଭୟଙ୍କର ଗଣ୍ଡ, ସେଇଠି 7 ତାଳ ପାଣି ତଳେ କିମ୍ଭୀରକୁ ନେଇ ଘର କରିବାର ସେ ଗଳ୍ପ। ସେ ଘର କରିନଥାନ୍ତା, ପ୍ରଥମରୁ ପଳେଇ ଆସିଥାନ୍ତା, କିନ୍ତୁ ପଳେଇ ଆସିବାକୁ ବାହାରି ଯେତେବେଳେ ସେ ପାଣି ଉପରକୁ ଭାସି ଉଠିଲା, ସେତେବେଳେ ସେ ଦେଖିଲା ପାଣିରେ ତାର ପ୍ରତିବିମ୍ବ। ସେ ନିଜେ କିମ୍ଭୀରିଣୀ ପାଲଟି ଯାଇଛି। କେତେବେଳେ କିମ୍ଭୀର ତାକୁ ଏମିତି ଯାଦୁ କରିଥିଲା, ଅଜ୍ଞାନ କରି ପାଣି ତଳକୁ ଟାଣି ନେଇଯିବା ବେଳେ, ନା ତାକୁ ଦୀର୍ଘକାଳ ଅନେଇ ରହିବା ଭିତରେ ସେ ଜାଣେ ନା। ସେ ତେଣିକି କନ୍ଦାକଟା କଲା, କିମ୍ଭୀର ତାର ମନ ଭୁଲାଇବାର ବହୁ ଚେଷ୍ଟା କଲା, ସେ ଭୁଲିଲା ନାହିଁ। ଅବଶେଷରେ କିମ୍ଭୀର ଦିନେ ତାକୁ କହିଲା, ଠିକ୍ ଅଛି ତେବେ ଏଇ ଶୁଣ ମନ୍ତ୍ର, ଯେତେବେଳେ ଇଚ୍ଛା କରିବୁ ଏ ମନ୍ତ୍ର ପଢ଼ି ତୁ ତୋର ପୂର୍ବ ରୂପ ଫେରି ପାଇବୁ, କିନ୍ତୁ ମୁଁ ପାଖରେ ଥିଲାବେଳେ ଏ ମନ୍ତ୍ର କାମ କରିବ ନାହିଁ, କାରଣ ମୋ ଆଗରେ ତୁ ଏ ମନ୍ତ୍ର ପଢ଼ିବା ମାତ୍ରେ ଏହାକୁ ବ୍ୟର୍ଥ କରିଦେଲା ଭଳି ଅନ୍ୟ ଅକାଟ୍ୟ ମନ୍ତ୍ର ମୋ ପାଟିରୁ ବାହାରି ପଡ଼ିବ। ସେଦିନ କିମ୍ଭୀର ଗଣ୍ଡରୁ ଦୈନନ୍ଦିନ ବିଚରଣାର୍ଥେ ଅନ୍ୟତ୍ର ଗଲାବେଳେ ଅଶ୍ରୁ ସମ୍ବରଣ କରିପାରିନଥିଲା। କହିଥିଲା, ମୁଁ ଜାଣେ ମୁଁ ଫେରିବା ବେଳକୁ ତୁ ନଥିବୁ, ତେବେ ହଠାତ୍ ମଝି ନଈରେ ମନ୍ତ୍ର ପଢ଼ି ପକାଇବୁ ନାହିଁ, ମଣିଷ ବନି ବୁଡ଼ି ମରିଯିବୁ, ତୋ ଗାଁ ତୁଠ ପର୍ଯ୍ୟନ୍ତ ଯାଇ କୂଳକୁ ଲାଗି ତେବେ ଯାଇ ମନ୍ତ୍ର ପଢ଼ିବୁ। କିନ୍ତୁ ସଞ୍ଜବେଳକୁ ଫେରିଆସି କିମ୍ଭୀର ଦେଖିଲା, କିମ୍ଭୀରିଣୀକୁ ସେ ଯେଉଁଠି ଛାଡ଼ି ଯାଇଥିଲା ସେ ସେଇଠି ରହିଛି। କିମ୍ଭୀର ପୁଲକିତ ହେଲା, କହିବା ବାହୁଲ୍ୟ। ପରଦିନ ବି କିମ୍ଭୀରିଣୀ ଗଲା ନାହିଁ, ତତ୍ପର ବି ନୁହେଁ। କିମ୍ଭୀର କିମ୍ଭୀରିଣୀ କେତେ ତୁଠ ତୁଠାନ୍ତର ଦୂର ଦୂରାନ୍ତର ବୁଲିଲେ ଆନନ୍ଦରେ। ଥରେ ଏ ନଈରୁ ଅନ୍ୟ ଏକ ନଈକୁ ଯାଇ ଦୀର୍ଘ ପଥ ସନ୍ତରଣ କରି ଗୋଟାଏ ତୀର୍ଥ ପାଖରେ ପହଞ୍ଚିଲେ। କିମ୍ଭୀରିଣୀ ତା ବରକୁ କହିଲା, ତମେ ପାଣି ଭିତରେ ରୁହ, ମୁଁ ଟିକିଏ ଏଠାକାର ଦେଉଳକୁ ଯାଇ ଦିଅଙ୍କ ଦର୍ଶନ କରିଆସେ। କିମ୍ଭୀର ରାଜି ହୋଇଥିଲା। ତାପରେ ଏକାଧିକ ତୀର୍ଥ ସେ ଦେଖିଛି, ରାତିରେ କୂଳ ପାଖକୁ ଆସି ମନ୍ତ୍ର ପଢ଼ି ସେ ମଣିଷ ରୂପ ଫେରିପାଏ। ସାରାଦିନ ତୀର୍ଥ ଦର୍ଶନ କରି ରାତିରେ ପାଣିକୁ ଡେଇଁ ପଡ଼ିବା ମାତ୍ରେ କିମ୍ଭୀର ତାକୁ କିମ୍ଭୀରିଣୀ ବନାଇ ଦିଏ। କେବଳ ନିଜ ଗାଁକୁ ସେ କେବେ ଆସେ ନାହିଁ, ଆସିଲେ କାଳେ ଆଉ ଫେରିଯାଇପାରିବ ନାହିଁ ବୋଲି। କିନ୍ତୁ 10 ବର୍ଷ ବିତିଯିବା ଉତ୍ତାରୁ ଥରେ ବାପା ବୋଉଙ୍କୁ ଦେଖିବାକୁ ଭାରି ମନ ହେଲା। କିମ୍ଭୀରର ଅନୁମତି ନେଇ ଦିନକ ପାଇଁ ସେ ଗାଁକୁ ଆସି ଦେଖିଲା ସବୁ ଛାରଖାର ହୋଇଯାଇଛି, ବାପା ନାହାନ୍ତି, ବୋଉ ମରିବାକୁ ଯାଉଛି। ମରିବା ପୂର୍ବରୁ ବୋଉ ତାଠୁ 2 ଦିନ ସେବା ପାଇଥିଲା, ଯାହା ପରିତ୍ୟକ୍ତ କୁଡ଼ିଆ ଭିତରେ ପଡ଼ି ରହି ପୂର୍ବ ଜୀବନ କଥା, ବାପା ବୋଉଙ୍କ ସ୍ନେହ କଥା ଭାଳୁ ଭାଳୁ ଆହୁରି ଦିନଟାଏ ବିତିଗଲା। କିମ୍ଭୀର ଅଧୈର୍ଯ୍ୟ ହୋଇ କୂଳକୁ ଉଠି ଆସିଥିଲା ତାକୁ ଦେଖିବା ପାଇଁ, ଗାଁ ଲୋକେ ତାକୁ ମାରି ପକାଇଲେ। ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ କାଳ ବିତିଗଲାଣି, ବୁଢ଼ୀ ରହିଛି ଏଇ ନଈକୂଳରେ ଏକାକିନୀ। କୁଡ଼ିଆ ଦ୍ୱାର ଆଗରେ ହିଁ ଶୃଗାଳ ପଞ୍ଝାଏ ହୁକ୍କେ ହୋ କରି ଉଠିଲେ। ମନ୍ତ୍ରମୁଗ୍ଧ ସାହେବ ଚମକି ପଡ଼ିଲେ, ଆମେ ବୁଢ଼ୀଠୁ ବିଦାୟ ନେଇ ଉଠିଲୁ, ବୁଢ଼ୀ ହସିଦେଲା। ସେତେବେଳକୁ ଜହ୍ନ ଉଠିଲାଣି, ତେବେ ପ୍ରତି ଘରୁ ଉଠୁଥିବା ଧୂଆଁ ସେ ଜହ୍ନ ଆଲୁଅକୁ ଆହୁରି ନରମ ନୀଳାଭ କରିଦେଉଥାଏ। ଆମେ ନୀରବରେ ବାଟ ଚାଲୁଥିଲୁ। ସାହେବ ଅନ୍ୟମନସ୍କ ଭାବରେ ପୁଣି ଥରେ ଝୁଣ୍ଟିଲେ, ଏଥର ନଈକୁ ପ୍ରତ୍ୟାବର୍ତ୍ତନଶୀଳ ଗଛପଟିକୁ ଓ ପରେ ପରେ ପୁଣି ସେଇ ନିର୍ଭୁକ କୁକୁରକୁ। ହଠାତ୍ ନଈକୂଳରେ ଅଟକିଯାଏ ସାହେବ ଅତି ଆନ୍ତରିକ କଣ୍ଠରେ ପଚାରିଲେ, ସେ ଗଣ୍ଡଟା କେଉଁ ଦିଗରେ? କେଉଁ ଗଣ୍ଡ? ମୁଁ ପ୍ରଶ୍ନ କଲି। ଯେଉଁ ଗଣ୍ଡରେ କିମ୍ଭୀର ଓ କିମ୍ଭୀରିଣୀ ରହୁଥିଲେ। ମୋ ପାଟିରୁ ବାହାରି ପଡ଼ିଲା ତାଙ୍କର ପ୍ରିୟ ପ୍ରତିଶବ୍ଦ 2ଟି, ଚମତ୍କାର ବିସ୍ମୟକର। ତାପରେ ମୁଁ ହସିଥିଲି। ସାହେବ ବଡ଼ ଗମ୍ଭୀର ହୋଇଗଲେ। ଆମେ ପୁଣି ଚାଲିବାକୁ ଆରମ୍ଭ କଲୁ। କେତେ ବର୍ଷ ତଳେ ଦିନେ ପାଶ୍ଚାତ୍ୟର ଏକ ମହାନଗରୀରୁ ସାହେବଙ୍କ ଚିଠି ପାଇଥିଲି, ଏବେ ବି ତୁମ ଗ୍ରାମରେ ବିତାଇଥିବା ରାତିଟିଏ ଦିନଟିଏ କଥା ମନେ ପଡ଼ିଲେ ମୁଁ ଅନୁଭବ କରେ ମୁଁ ଯେମିତି ସେ ସମୟ ତକ ଅନ୍ୟ ଏକ ମଣିଷରେ ରୂପାନ୍ତରିତ ହୋଇଯାଇଥିଲି, ସେଇ ବୁଢ଼ୀଟି କିମ୍ଭୀରିଣୀରେ ରୂପାନ୍ତରିତ ହୋଇଥିଲା ଭଳି। ଆଉ ମୋର ସେ ରୂପାନ୍ତର କେଡ଼େ ବାସ୍ତବ ମନେ ହୁଏ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ମନୋଜ ଦାସଙ୍କ ଗଳ୍ପ କିମ୍ଭୀରିଣୀ। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।